ମୁଁ ଫାଷ୍ଟରୁ କହୁଛି ଭାଇ କିଏ ଗୋଟେ ବସିଥିଲା ଆମ ସାଉଣ୍ଡ ଶୁଣିକି ସେ ପଳେଇଲେ ସେପଟୁ। ହାଇ ସାଙ୍ଗମାନେ, ମୋ ଜୀବନରେ ମୁଁ ଭୂତକୁ କେବେ ବିଲିଭ୍ କରେନି ଯେ ଭୂତ ଅଛନ୍ତି ବୋଲି, କିନ୍ତୁ ଆମ ଗାଁର ପାଖ ଏରିଆରେ ଗୋଟେ ଜାଗାରେ ଗୋଟେ ସ୍ତ୍ରୀ ଲୋକ ମାରିକି ପକାଇ ଦେଇଥିଲେ କିଛି ମାସ ପୂର୍ବେ। କିନ୍ତୁ ଏବେ ସେ ଆତ୍ମା ସମସ୍ତଙ୍କୁ ଡରଉଛି, ଆଉ ରାତିରେ ଯିବା ପାଇଁ ଲୋକମାନେ ଭୟ କରୁଛନ୍ତି। ରାତି 12ଟା 1 ବେଳକୁ ଡରଉଛି। ବର୍ତ୍ତମାନ ଦେଖନ୍ତୁ ଟାଇମ୍ ହେଇଛି ଦେଖା 12ଟା 47 ହେଇଛି। ଆମେ ସେ ଜାଗାକୁ ଯିବୁ, ଦେଖିଆ ଆକ୍ଚୁଆଲି ଲୋକମାନେ ସତ କହୁଛନ୍ତି ନା ମିଛ ଜଣା ପଡ଼ିଯିବ ହେଲା। ରାହୁଲ ଲିପ ବାବୁ ଆସ। ଆମେ ଦେଖିପାରୁଥିବ ଆମେ ଏବେ ଯାଉଛୁ ବାଇକ୍ରେ 3 ଜଣ ଯାଉଛୁ। ରାହୁଲ ଗାଡ଼ି ଚଲାଉଛି, ମୁଁ ମଝିରେ ବସିଛି, ଆଉ ଲିପୁ ବାବୁ ଆମର କ୍ୟାମେରା ଧରିଛନ୍ତି। ସେ ଜାଗାରେ ପହଞ୍ଚିବା, ଦେଖିବା ଯେ ଆକ୍ଚୁଆଲି ଲୋକମାନେ ସତ କହୁଛନ୍ତି ନା ମିଛ କହୁଛନ୍ତି। କିନ୍ତୁ ଗାଁ ପାଖ ଏରିଆ ଗୋଟେ ବିରାଟ ବଡ଼ ବରଗଛ ଅଛି, ସେଠି ହିଁ ତାକୁ ମର୍ଡ଼ର କରି ପକାଇ ଦେଇଥିଲେ। ଆଉ ବହୁତ ସାରା କ'ଣ ଲୋକମାନେ ସେଠି ଯାଇଥିଲେ। ଆଉ ଲୋକମାନେ ଏବେ କହୁଛନ୍ତି ଯେ ସେ ରାତିରେ ହିଁ ଡରଉଛି, ରାତି 12ଟା 1 ପରେ। ଦେଖାଯାଉ ଆଜି କ'ଣ ଜଣାପଡ଼ୁଛି ସତ ନା ମିଛ। ମୋ ରୁମ ଟାଙ୍କୁରି ପଡ଼ିଲାଣି ଭାଇ କେହି ଛାଡ଼ିକି କୁଆଡ଼େ ଯିବନି ରେ ଭାଇ। ମୋ ଫାଷ୍ଟ ଟାଇମ୍ ମୁଁ ଯାଉଛି ଏଇ ଗୋଟେ ଜାଗାକୁ, ଏମିତିଆ ଜାଗାକୁ ହେଲା। କେବେ ଆଗରୁ ଯାଇନି, ମୋତେ ବହୁତ ଡର ଲାଗୁଛି ପ୍ରଥମରୁ ହେଲା। ଯାଇକି ଦେଖିବା ହଁ କ'ଣ ହେଉଛି କ'ଣ ନାହିଁ। ଏଇଟାକୁ ଛାଡ଼ିକି କୁଆଡ଼େ ଯିବନି, ଟାଇମ୍ ଅଧିକ ହେଇଗଲାଣି ରାତି। ଆରେ ଭାଇ 12ଟା 48 ହେଇଥିଲା, ଏବେ କେତେ ଟାଇମ୍ ହେଲାଣି? ଟାଇମ୍ 12ଟା 50। ଆମେ ପହଞ୍ଚିଲା ବେଳକୁ 1 ସାଢ଼େ 1 ହେଇଯିବ ବୋଧେ। ସେ ଜାଗାରେ ପହଞ୍ଚି ଯାଇଛି ଭାଇ। ମୋତେ ଭାରି ଡର ଲାଗୁଛି ଭାଇ। ଯାଉନି କାହାକୁ ଛାଡ଼ିକି ଯିବନି ହେଲା। ଯଦି ଯିବା ସମସ୍ତେ ମରିବା, ନହେଲେ ସମସ୍ତେ ମରିଯିବା। କାହାକୁ ଛାଡ଼ିକି ଯିବ। ହ୍ୟାଣ୍ଡେଲଟା ଲକ୍ କରେ ନା ଲକ୍ କରିବାନି। ଥାଉ ଲକ୍ କଲେ ଅସୁବିଧା ଜଲ୍ଦି ଖୋଲିବନି। ସେଇ ଜାଗା ବିରାଟ ବରଗଛ ଅଛି। ଦେଖିଆ ଟ୍ରଚଟା ଦେଖିଆ। ଏଇପଟେ ଭାଇ ଧୀରେ ଭାଇ ଧୀରେ ଦେଖି। ମୋତେ ସେଇଠି ହିଁ ତାକୁ ମର୍ଡ଼ର କରି ପକେଇ। ଆମେ ଏବେ କ'ଣ କରିବା, ସେଇ ଯେଉଁ ଗଛ ସେପଟକୁ ଯିବା, ଯାଇକି ଦେଖିବା ନା ଅପେକ୍ଷା କରିବା? ଏବେ ଆମର ଟାଇମ୍ କେତେଟା ହେଇସାରିବଣି? ଟାଇମ୍ 1:30 ହେଇଯିବଣି। अब सेपटे मारे गछ आड़े मारे किस आसीज पहुँच। यहीपटे बाट अच्छी ना जावाई। ଏଇ ପାଚିଟା ଡେଇଁକି ଯିବାକୁ ପଡ଼ିବ ମୋତେ। ସେଠି କେହି ନଥିବେ ତ? ଲେପ ବାବୁ ଆସ। ଭାଇ ମୋତେ ଭାଇ ଡର ଲାଗୁଛି ରେ। ଏଟା କ'ଣ ବେ ଗଛ? ଭାଇ ଦେଖିପାରୁଥିବେ ଆମେ ଏବେ ଲୋକେସନ୍ ଜାଗାରେ ପହଞ୍ଚି ସାରିଲୁଣି। ଆମର ଯେଉଁ ଜାଗା କହୁଥିଲୁ ଲାଗିଲା କି ସେଠୁ ବସିଛି ଗୋଟେ। ଲିପୁ ବାବୁ ଦେଖିପାରୁଥିବେ ଏଇଟା ଆମର ଲାଗିଲା କି ସେଠି ବସିଛି। ଲାଗିଲା କି ଦୌଡ଼ି ଯାଉଛି। ତାକୁ ଜାଣ ସବୁ ସେଠି ବସିକି ଗୋଟେ ବସିଲା ଲାଗୁଥିବ। ସେ ଗଛ ଗୁଡ଼ା ଲୁଚିଗଲା। ସେପଟୁ ଯାଇହବ ନା ବି? ହଁ ଯାଇହବ। ବାଲି ମାରିଛି ବାଲି ମାରିଲା ମୋ ଗୋଡ଼ରେ ପଇଲା ବାଲି। ସତରେ ଗୋଟେ ବାଲି ମାରିଲା ମୋ ଗୋଡ଼ରେ ପଇଲା। ଲାଗୁଛି ଏଠି କିଛି ଅଛି ଭାଇରେ। ମୁଁ ସାଉଣ୍ଡ ଶୁଣୁଛୁ ନା? ଗଛ ତ କି ଗୋଟେ ଅଛି ସେମିତି ଶୁଭିଲା। ବିଲିଭ୍ ହଉନି, ମୋ ଗୋଡ଼ରେ ବାଲି ପଇଲା। ଆଉ ଟିକେ ଆଗକୁ ଚାଲ। ଆଗକୁ ଯିବା। ଟିକେ ଆଗକୁ ଚାଲ। ଡର ଲାଗୁଛି ମୋତେ। ରାତି 2ଟା ପାଖାପାଖି ହେଇଯିବଣି। ଦେଖିଲୁ ଭଲ। ମୋତେ ଲାଗିଲା କି ଗୋଟେ ବସିଛି, ଆମକୁ ଦେଖି ସେ ପଳେଇଲା। ସେପଟେ ଖଜୁରୀ ଗଛ ଅଛି ହେଲା। ସେ ଖଜୁରୀ ଗଛ ସାଇଡ଼୍ରେ ହିଁ ପଡ଼ିଥିଲା ସବୁଟା। ଆବେ ଏତେ ପାଖକୁ ଯାନି, ଏତେ ପାଖକୁ ଯାନି, ଏତେ ପାଖକୁ ଯାଇ। ଏଇ
पूरा सुनसान एरिया देखिपारे आम जो जगह को आईचु बर्तमान पाई पूरा निछाटिया टाइम तो बराबर गोटे टाइम हो सारे गोटे 40 पाखापाखि हो गोटे 40 ना कौन साउंड है कौन गोटे साउंड है सुनल ना हाँ तो पूरा निछाटिया राति मु फास्ट कौच भाई किए गोटे बसी आम साउंड शुणी से पड़े सेपटू भाई भारी डेंजर जगह ये रहा ठीक मत भाई डर लगे चल सब घर को पड़े चलो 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 ठिया हुआ ना चलो चलो गाड़ी को दी चलो गाड़ी का भी